ଆଜି ଯାତ୍ରାରେ ଶିବ ତାଣ୍ଡବ ଦେଖିକି ମୁଁ ପୁରା ପାଗଲା ହେଇଯାଇଥିଲି। ଜୟ ଶ୍ରୀରାମ ସାଙ୍ଗମାନେ, ମୁଁ ସକାଳୁ ସକାଳୁ ଉଠିକି ଦେଖିଲା ବେଳକୁ ଘର ପାଖରେ ମଟର ଆଳୁ ତରକାରୀ ହେଇଥିଲା ଆଉ ତା ସହିତ ପିଆଜି। ମୁଁ ଫଟାଫଟ ବାଡେଇ ଦେଇକିନା ବାହାରି ପଡିଥିଲି, କାହିଁକି ନା ମତେ ଆଜି ଯିବାର ଥିଲା ବାଲିଆପାଳ। ମୁଁ ଫଟାଫଟ ମୋ ସୁନ୍ଦରର ତିନିଟା ଚକାରେ ପାଣି ଟିକେ ଢାଳି ଦେଇଥିଲି, କାହିଁକି ନା ଅନୁକୂଳ କରିକି ଯୁଆଡେ ବି ଯାଆନ୍ତୁ ସାଙ୍ଗମାନେ, ଆଗେ ଟିକେ ଚକାରେ ପାଣି ଢାଳିକି ଯିବେ। ମୁଁ ଭଡା ପାଇଁ ଗାଡି କାଢୁଥିଲି ବାଲିଆପାଳ ଯେତେବେଳେ, ମୋ ସାଙ୍ଗ ହଠାତ୍ କିନା ମତେ କଲ୍ କରି କହିଲା, "ସାଙ୍ଗ, ଆଜି ତୁମ ଘର ପାଖକୁ I, ମୁଁ ତତେ ଆଜି ଗୋଟେ ଭଡା ଦେମି।" ତାପରେ ମୁଁ ଆସିକି ତା ଘର ପାଖରେ ପହଞ୍ଚିନି, ଦେଖିଲା ବେଳକୁ ମୋ ସାଙ୍ଗର ଘର କାମ ପାଇଁ ମୋ ସାଙ୍ଗକୁ କିଣିବାର ଥିଲା ସ୍କାରଲାଇଟ। ଆମେ ଦୁଇ ଜଣ ସାଙ୍ଗ ପୁରା ବାଲିଆପାଳ ଖୋଜି ଦେଇଥିଲୁ, ହେଲେ ସ୍କାରଲାଇଟ ଦୋକାନ ପାଇନଥିଲୁ। କିଛି ସମୟ ବାଲିଆପାଳରେ ଖୋଜି ଖୋଜି ନ ପାଇଲା ପରେ ଆମେ ଆସିକି ପହଞ୍ଚିଥିଲେ ପାଲିଆ ଛକ ଏଇ ଭାଇଙ୍କ ଦୋକାନ ପାଖରେ। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଏତେ ଦିନ ଯାହା ବାଲିଆପାଳରେ ଘୁନିନି, ହେଲେ ସ୍କାରଲାଇଟ କେଠି ମିଳେ ମୁଁ ଆଜି ଯାଏ ଜାଣିନଥିଲି। ତାପରେ ଏଇ ସ୍କାରଲାଇଟ ଦେଖି ସାରିଲା ପରେ ଏଇ ସିଂହାସନ ଦେଖିକି ମୋ ମନ ବଡ ଜୋର ଖୁସି ହେଇଥିଲା ଆଉ ଭାଇଙ୍କୁ ପଚାରିନି, ଏହାର ପ୍ରାଇସ୍ କେତେ ଟଙ୍କା? ସେ ଦୋକାନୀ ଭାଇ କହିଲେ କି ଏଗୁଡାକ 5ରୁ 10 ହଜାର ଭିତରେ ଆସିବ। ତାପରେ ମୁଁ କହିଲି କି ନାଇଁ, ଏଗୁଡାକ ତ ଆମ ଔକାତରୁ ବାହାରେ। ତାପରେ ଆମେ ଆମର ସବୁ ସ୍କାରଲାଇଟ କୁ ନେଇକି ମୋ ସୁନ୍ଦରୀ ଉପରେ ରଖିଦେନି ଆଉ ମୋ ସାଙ୍ଗକୁ କହିନି, "ତୁ ପଛରେ ବ, ନହେଲେ ଏଗୁଡାକ ପଡିକି ସବୁ ଚୁନା ହେଇଯିବ।" ଆମେ ଦୁଇ ମିତ୍ର ଘର ପାଖକୁ ଆସୁଥିବା ସମୟରେ ମାଉସୀ ପୁଣି କଲ୍ କରି କହିଲେ କି ମିସ୍ତ୍ରୀ ବାବୁ କହିଛନ୍ତି ଗୋଟିଏ ଚାଲୁଣି ଆଉ ଗୋଟିଏ ଛାଞ୍ଚୁଣି ନେଇକି ଆସ, କାହିଁକି ନା ସେଗୁଡାକ ପ୍ଲାଷ୍ଟାରରେ ଦରକାର ଅଛି। ଆମେ ହାର୍ଡୱେର ଦୋକାନକୁ ଆସିକି ଗୋଟିଏ ଛାଞ୍ଚୁଣି ଆଉ ଗୋଟିଏ ବାଲି ଚଲା ନେଇ ନେଇଥିଲୁ। ତାପରେ ମୋ ସାଙ୍ଗ ଦିଟାକୁ ଧରିକି ଟିକେ ଏଣ୍ଟରଟେନମେଣ୍ଟ କରିଦେଇଥିଲା। ରାସ୍ତା ଭିଡ ଏତେ ଜୋର ହେଇଥିଲା। ତାପରେ କିଛି ସମୟ ପରେ ମୋ ସାଙ୍ଗକୁ ତା ଘର ପାଖରେ ଆଣିକି ଛାଡି ଦେଇଥିଲି, ମୁଁ ଘର ପାଖକୁ ପଳେଇ ଆସିଥିଲି। ଆଉ ସନ୍ଧ୍ୟା ବେଳେ ଆମେ ଦୁଇ ସାଙ୍ଗ ଆସିଥିଲୁ ଯାତ୍ରା ଦେଖିବା ପାଇଁ, କାହିଁକି ନା ଆମ ଗାଁ ଛକ ପାଖ ଦେବୁକ ଛକରେ ଭକ୍ତିବୁଡି ପୂଜା ପାଇଁ ହଉଥିଲା ଯାତ୍ରା। ଆଉ ଏ ଶିବ ତାଣ୍ଡବରେ ନାଚୁଥିବା ପିଲାଟି କେହି ନଥିଲା, ଇଏ ମୋ ନିଜ ବଡ ଭାଇ ଥିଲା। ଆଉ ମୁଁ ତା ଶିବ ତାଣ୍ଡବ ଦେଖିକି ପୁରା ପାଗଲା ହେଇଯାଇଥିଲି। ପୁଣି ସାଙ୍ଗମାନେ, ଦେଖାହବ ଆଉ ଗୋଟେ ନୂଆ ବ୍ଲଗରେ।